ଆଦିବାସୀଙ୍କ ବାଉଁଶ କରଡ଼ି ପ୍ରତି ସହରୀବାସୀଙ୍କ ଆଗ୍ରହ ବଢ଼ୁଛି। କରଡ଼ିରୁ ନାନା ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବାରୁ ଏହାର ବଜାରରେ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠାରେ ଏହାକୁ ଲୋକେ ଅଧିକରୁ ଅଧିକ ଖାଉଥିବାରୁ ସ୍ଥାନୀୟ ବାଉଁଶ ଜଙ୍ଗଲ ଲୋପ ପାଇବାକୁ ବସିଛି। ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଥିବା ଆଦିବାସୀଙ୍କ ପାଇଁ ବାଉଁଶ କରଡ଼ି ଏକ ଲୋକପ୍ରିୟ ଖାଦ୍ୟ। ଏହାକୁ ଛୋଟ ଛୋଟ କରି କାଟି ମସଲା ଦେଇ ଏମାନେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ବର୍ଷା ଦିନେ ବାଉଁଶ ଜଙ୍ଗଲରେ ହେଉଥିବା କଅଁଳ ଗଜା ବା କରଡ଼ି ଆଦିବାସୀମାନେ ସଂଗ୍ରହ କରି ଖାଉଥିଲେ। ଏଥିପ୍ରତି ସହରୀ ଲୋକଙ୍କ ଆଗ୍ରହ ବଢୁଥିବାରୁ ଏବେ ଆଦିବାସୀମାନେ କିଛି କରଡ଼ିକୁ ଖାଦ୍ୟ ପାଇଁ ରଖି ଅନ୍ୟ କରଡ଼ିକୁ ବିଡ଼ା ବାନ୍ଧି ବଜାରରେ ବିକ୍ରି କରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ସହରରେ ହାଟ ବଜାରରେ ଏହାର ଅଧିକରୁ ଅଧିକ ବିକ୍ରି ମଧ୍ୟ ହେଉଛି। ସ୍ଥାନୀୟ ବଜାରରେ ଗୋଟିଏ ବିଡ଼ା ପ୍ରତି ଏହାର ଦର 20ରୁ 30 ଟଙ୍କା ରହିଛି। କରଡ଼ିରେ ଅନେକ ସ୍ୱାଦିଷ୍ଟ ତରକାରୀ ହେଉଥିବାରୁ ଲୋକେ ଏହାକୁ ଅଧିକରୁ ଅଧିକ କିଣୁଛନ୍ତି। କରଡ଼ି ଏବେ ଆଦିବାସୀଙ୍କ ପାଇଁ ଏକ ଋତୁକାଳୀନ ବ୍ୟବସାୟରେ ମଧ୍ୟ ପରିଣତ ହୋଇଛି। ଅନ୍ୟପଟେ ବାଉଁଶ ବନ୍ୟ ସମ୍ପଦ ହୋଇଥିବାରୁ ବନ ବିଭାଗ କରଡ଼ି ବିକ୍ରି ଦିଗରେ କଟକଣା ଲଗାଇଛି। ବାଉଁଶ ଗଛ ବଡ଼ ହେବା ପରେ ଲୋକଙ୍କ ବହୁବିଧି କାର୍ଯ୍ୟରେ ଆସିବା ସହିତ କାଗଜ ପ୍ରସ୍ତୁତି ଏବଂ ବିଭିନ୍ନ ଘରୋଇ ଉପକରଣ ତିଆରି ହୋଇଥାଏ। କିନ୍ତୁ ଗଛ ଗଜା ସମୟରେ କରଡ଼ି ପାଇଁ ଆଦିବାସୀମାନେ କାଟି ନେଉଥିବାରୁ ବାଉଁଶ ଗଛ ଉତ୍ପାଦନରେ ଏହା ବାଧକ ସାଜୁଛି। ତେଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।